ଶାଶ୍ୱତ ପ୍ରେମ ଚିରନ୍ତନ। ପ୍ରେମ ଜାଣେ ନାହିଁ ଦୁଇ ଦେଶର ସମ୍ପର୍କ, ଆଉ ପ୍ରେମ ପାଇଁ ସୀମା ଡେଇଁଲେ ସୀମା। ଅଧା ଅଧା ତୋ ପ୍ରେମ ବୁଝେନି ମନ, ତୋ ପ୍ରେମ ପାଇଁ ଡେଇଁଲେ ମୋ ସୀମା। କିଏ କହେ ପ୍ରେମ ପରିବ୍ୟାପ୍ତ ସାଗରର ସୀମାହୀନ ଢେଉ, ସାତ ଦରିଆ ଠାରୁ ବି ବଡ଼ ହୃଦୟର ଦରିଆ। ସେଥିପାଇଁ ତ ପ୍ରେମ ଆଉ ହୃଦୟର ସମ୍ପର୍କ ବହୁ ନିବିଡ଼, ଆଉ ଏହି ପ୍ରେମ କେମିତି ହୁଏ କେହି ଜାଣନ୍ତିନି। ଏମିତି ଏକ ପ୍ରେମକୁ ପାଇବା ପାଇଁ ବର୍ଡର ପାର କରିଗଲେ ମହିଳା, ନିଜର ବାକି ଜୀବନ ପ୍ରେମିକ ସହ ବିତାଇବା ପାଇଁ ନିଷ୍ପତ୍ତି ନେଲେ ଜଣେ ପାକିସ୍ତାନୀ ମହିଳା। ନିଜର ଚାରୋଟି ଛୁଆକୁ ସାଙ୍ଗରେ ଧରି ସୀମା ପାର କରି ଭାରତ ପଳାଇ ଆସିଲେ। ଏଭଳି ଘଟଣା ଦିଲ୍ଲୀର ଗ୍ରେଟର ନୋଇଡାରେ ଦେଖିବାକୁ ମିଳିଛି। ସୂଚନା ମୁତାବକ ଦିଲ୍ଲୀର ଜଣେ ଯୁବକ ସଚିନ ପବ୍ଜି ଖେଳରେ ଜଣେ ପାକିସ୍ତାନୀ ମହିଳାଙ୍କୁ ଭଲ ପାଇ ବସିଥିଲେ। ଦୁହେଁ ଅନ୍ଲାଇନ୍ରେ ଚାଟ୍ ମଧ୍ୟ କରୁଥିଲେ। ମହିଳାଙ୍କୁ ପ୍ରେମର ନିଶା ଏମିତି ଚଢ଼ିଲା ଯେ ସେ ପ୍ରେମିକ ସହ ଜୀବନ ବିତାଇବା ପାଇଁ ପାକିସ୍ତାନରୁ ଚାରି ଶିଶୁଙ୍କୁ ଧରି ଭାରତ ଆସି ପହଞ୍ଚିଥିଲେ। ପାକିସ୍ତାନର କରାଚୀ ସହରର ସୀମା ହାଇଦର ବିବାହିତ ହୋଇଥିବା ବେଳେ ତାଙ୍କର ଚାରୋଟି ଛୁଆ ମଧ୍ୟ ଅଛନ୍ତି। ଏହା ସତ୍ତ୍ୱେ ସେ ସଚିନଙ୍କ ପ୍ରେମରେ ପାଗଳ ହୋଇ ଦେଶ ଛାଡ଼ିବାକୁ ନିଷ୍ପତ୍ତି ନେଲେ। ସୀମାଙ୍କ କହିବା ଅନୁଯାୟୀ ଯେ ସଚିନଙ୍କୁ ପବ୍ଜି ଖେଳରୁ ଚିହ୍ନିଥିଲେ, ଏହାପରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତାଙ୍କ ସ୍ୱାମୀ ଦୁବାଇରେ ଚାକିରି କରିଥିବା ବେଳେ ତାଙ୍କ ଭାଇ ପାକିସ୍ତାନ ଆର୍ମିରେ ଚାକିରି କରିଛନ୍ତି। ଭାରତରେ ପହଞ୍ଚିବା ପରେ ସଚିନ ଏକ ଭଡ଼ା ଘର ଠିକ୍ କରି ସୀମା ଓ ପିଲାଙ୍କୁ ରଖିଥିଲେ। ସଚିନ, ସୀମା ଓ ପିଲାମାନେ ପ୍ରାୟ ମାସେରୁ ଉର୍ଦ୍ଧ୍ୱ ସମୟ ଧରି ଉକ୍ତ ଭଡ଼ା ଘରେ ରହିଥିଲେ। ତେବେ ଜଣେ ପାକିସ୍ତାନୀ ମହିଳା ଭାରତରେ ପ୍ରବେଶ କରିଥିବା ନେଇ ଖବର ପ୍ରସାରିତ ହେବା ପରେ ପୋଲିସ ଘଟଣାର ଯାଞ୍ଚ ଆରମ୍ଭ କରିଛି। ପୋଲିସ ସଚିନଙ୍କୁ ଗିରଫ କରି ପଚରାଉଚରା ଜାରି ରଖିଛି। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ ହଉ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।